ପାଟି କରନି ବେଶୀ କଥା ତ। ସିଏ ମୋ ଘରକୁ ଆସିଛନ୍ତି, ମୋର ଟିକେ ସୁନା ଦେଖିବେ। ତମ ସୁନା ଦେଖିବେ? ଖାଲି କଣ ଦେଖିବି ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ମୁଁ ଠିଆ ଠିଆ କରିଦେବି। ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି। ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି। ଏସିଡି ପକେଇବୁ? ହଁ। ବେ, ଏସିଡି ପକେଇଲେ ସେ ସୁନା ଅବସ୍ଥା ରହିବ ନା? ପୁରା ଚିକ୍ ଚିକ୍ ଦେଖାଯିବ ପୁରା। ଆଁ? ଚିକ୍ ଚିକ୍ ଦେଖାଯିବ, ଚିକ୍ ଚିକ୍। ଚିକି। ତେମେ କାହିଁକି ଏମିତି ଅନିଲ ନଙ୍ଗଳା ମୁଙ୍ଗଳା ହେଇଯାଉଛ ବାବୁ? ଆଉ କଣ କି ତମ ସୁନାରେ ସେ କଣ ଏକା ଖାଲି ମୋରି ସୁନା ଦେଖୁଛନ୍ତି? ଗାଁଟା ଯାରା ସବୁ ଯାକ ମାଇପଙ୍କର ବୁଲି ବୁଲି ସେ ସୁନା ଦେଖନ୍ତି। ଆଲୋ, ଏମିତି କଣ କହୁଛୁ? ଏ ନଗଦା ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା। ବିଶ୍ୱାସ କରିବୁନୁ, ସାଂଘାତିକ ଡିଫେକ୍ଟ ଥିଲା। ତାଙ୍କ ଘର ପାଖରେ ଜମା କାମ କରି ହେଲାନି। ସାଥିରେ ନେଇଗଲି, କାମ କରିଦେଲି। ମଇଳା ଯାଉଥିଲା, ଏସିଡି ପକେଇ ସଫା କରିଦେଲି। ଦେଖ କାମ କେମିତି। ଦେଖ। ତ ଯେତେ ମଇଳା ସଫା କଲୁଣୁ, ମୁଁ ଭାବୁଛି ତତେ ଶଳା ବେମାର ହେଇଯାଇଥିବ। କାହିଁକି ବେମାର ହବ? ହଁ, ତୁ କାହିଁକି ବେମାର ଯେତେ ହେଇଯିବ? ମଇଳା ସଫା କରୁଛୁ ଆଉ ମୋର ସେଟା କାମ ଆଉ କଣ ଦେଖିବୁ ସୁନା? ହଁ। ନା ନା, ମୋର ପର ସୁନା ଦେଖିବାର ନାହିଁ। ଆ, ଟିକେ ଦେଖ। ମୋ ସୁନାକୁ ମୁଁ ମୋର ଦେଖିବି। ଯଦି ମଇଳା ହେଇଥିବ, ମୁଁ ସଫା ଓହୋ, କରିଦେବି। ତମେ ପାରିବନି। ଆରେ, ମୋ ସୁନାକୁ ମୁଁ ପାରିବିନି? ମୁଁ ନା, ପାରିବନି, ପାରିବନି। ମୋ କଥା ଶୁଣ, ମୁଁ ପାରିବି। ମତେ ଦିଅ, ମତେ ଦିଅ, ମୁଁ ଶଳା ଶଳା, ମୁଁ କହୁଛି ମୁଁ